ଆଜ୍ଞା ପଞ୍ଚଗୁଣା ଟାବଲେଟ୍ ନା ନା ହ କେନ୍ତା କର୍ମ ଆଜ୍ଞା କହ। ହଏ ହଏ ଡାକ୍ତରୀ ମ୍ୟାଡମ୍, ମୋର କନିଆ କେ ଗ୍ଲୁକୋଜ୍ ଡି ଟାବଲେଟ୍ ଦିଅ। ଓଏ ବ ପିଲା, ମୁଇ ଡାକ୍ତରୀ ମ୍ୟାଡମ୍ ରେ, ଟିକେ ଧୈର୍ଯ୍ୟ ରଖ ବାବୁ, ଭଲ ହବା ଭଲ ହବା। ଓଏ ବ ଏବେ ନାଇଁ, ଓ ଗ୍ଲୁକୋଜ୍ ଡି ଟାବଲେଟ୍ ହଜି ମୁଣ୍ଡା ଟାବଲେଟ୍ ସବୁ ପ୍ରକାର ଟାବଲେଟ୍ ମୋର ନାନୀ କେ ଆଣି ଦେବୁ ତଦେ, ନହେଲେ ତୋର ନାତି କେସ୍ କର୍ମି। ହଏ ବ ମତେ ଟିକେ ଦେଖବାର୍ ଲାଗେ ଟାଇମ୍ ଦିଅ, ତମେ ଏନ୍ତା ପେଚର ପେଚର ହବ ମୁଇ କେନ୍ତା ଦେଖ୍ମି ରେ। ଦେଖ ହ ଡାକ୍ତରୀ ମ୍ୟାଡମ୍, ନହେଲେ ମୋର କନିଆ ମରି ମୁରା ଯିବା। ହୋ ହୋଇ ବୋଦା, ମୁଇଁ ବର୍ଷା ଠିକ କାମ କୁମି ନାଇଁ କରେ ବୋଲି କହୁଥିଲି। ହଏ ବ ବେକାର କେ ବଜାର ବଜାର ହଉଛ ରେ, ମୋର ଟାଇମ୍ ଲସ୍ ହଉଛେ। ଇତାକେ ଯେନ୍ ଚଡ଼କ ମାରିଛେ ବଡ ଯନ୍ତ୍ର ଟେ ଆନ ରେ। ଏ ଭାଗ ଏନ୍ତା ଯନ୍ତ୍ର ଥି ତ ମୋର ମାଇଜି ମରି ଯିବା ଆଜ୍ଞା। ଏ ବା ମୋର ମାଇଜି ଏନ୍ତା ଥାଉ। ଡକ୍ଟର ମ୍ୟାଡମ୍, ଅପରେସନ ସ୍ଟାର୍ଟ, ଫଲୋ ମି। ଏ ଭାଗ ହଏ ଗ, ଏ ଆଲୁ ଭାଜି ଚେ ଯା ଦେଖବ, ନହେଲେ ପୋଡି ପୋଡା ଯିବା। କାଣା ଖାମା ଗ କହ ତ। ଏ ଦନ୍ଧର ଭଲ ହେଇଯିବୁ ରେ। ଏ ବୋଲୁଛନ୍ ବୋଲୁଛନ୍, ଠିକ ହେଇଗଲେ ଠିକ ହେଇଗଲେ। ହଏ ଗ ନାନୀ ଗ, ଏ ବା କିଡନି ଫିଡନି ନବା ଲାଗି ମାନେ ଆସିଥିଲେ। ଏ ଗୁଣ୍ଡା ଡାକ ବୁଲାଇ ଥାର ତାଲ ପିଟମା ପିଟଲେ। ଆଜ୍ଞା ମାନେ ସତର୍କ ରହୁନ, ଆପଣ ମାନେ ଜାଣି ନେଇ ପାରନ୍, ଆଲତୁ ଫାଲତୁ ଡାକ୍ତର କେ ନେଇ ଦେଖାଉନ। ହେଥିର ଲାଗି ଆପଣ ମାନଙ୍କୁ ଯଦି ରୋଗ ବେମାର ହେଉଛେ, ମୁଡ଼ ବଥା ହେଉଛେ, ଯାହା କିଛି ବି ହେଉଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ ଯାଅ।